ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ କେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଇଣ୍ଟରେଷ୍ଟିଂ ନ୍ୟୁଜ୍କୁ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବା ପାଇଁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ସବୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଗୋଟିଏ ଲଘୁଚାପ ଯାଇନି, ଆସନ୍ତାକାଲିଠାରୁ ପୁଣି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 17 ତାରିଖରୁ ପୁଣି ପ୍ରବଳ ବର୍ଷିବ। ରାଜ୍ୟର ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 17ରୁ ବର୍ଷା ଲାଗି ରହିବ। ଆସନ୍ତା 18 ଓ 19ରେ ପ୍ରବଳରୁ ଅତି ପ୍ରବଳ ବର୍ଷିବାର ପୂର୍ବାନୁମାନ କରିଛି ପାଣିପାଗ ଆଞ୍ଚଳିକ ବିଭାଗ। ଏନେଇ 19 ତାରିଖରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଖୋର୍ଦ୍ଧା, ପୁରୀ, ଅନୁଗୁଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। 19 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତା ସହିତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି।